କାମ ଦେଉନି ଚୀନ ଉତ୍ପାଦ ବର୍ଜନ ସ୍ଲୋଗାନ। ଗୋଟିଏ ଦିନରେ ବିକ୍ରି ହେଲା 130,000 ଚାଇନା ଫୋନ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ଟିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ଟିଭ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। କିଛି ଦିନ ପୂର୍ବେ ଚୀନ ନିର୍ମିତ ସାମଗ୍ରୀକୁ ବର୍ଜନ ନେଇ ସୋସିଆଲ ମିଡ଼ିଆଠାରୁ ଆରମ୍ଭ କରି ବ୍ୟବସାୟୀ ସଂଘମାନେ ସ୍ୱର ଉତ୍ତୋଳନ କରିଥିଲେ। ଲଦାଖ ସୀମାରେ ଭାରତୀୟ ଯବାନ ଓ ଚୀନ ସୈନିକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ପରେ ଭାରତ ସରକାର ମଧ୍ୟ ଚାଇନିଜ୍ ଆପ୍ ଗୁଡ଼ିକୁ ବ୍ୟାନ୍ କରିଥିଲେ। ତେବେ ଏହାର କିଛି ଦିନ ପରେ ଧୀରେ ଧୀରେ ଲୋକଙ୍କର ଚାଇନା ନିର୍ମିତ ଉତ୍ପାଦ ପ୍ରତି ପୁଣି ମୋହ ଲାଗିଥିବାର ଅନୁମାନ କରାଯାଉଛି। କାରଣ ଆକଳନ ଦର୍ଶାଉଛି ଯେ ଲୋକମାନେ ବର୍ତ୍ତମାନ ଚାଇନାର ସ୍ମାର୍ଟଫୋନ୍ କିଣୁଛନ୍ତି। 15 ସେପ୍ଟେମ୍ବରରେ ପୋକୋ M2ର ପ୍ରଥମ ବିକ୍ରୟ ଥିଲା। ଆଉ ଗୋଟିଏ ଦିନରେ ପାଖାପାଖି 130,000 ସ୍ମାର୍ଟଫୋନ୍ ବିକ୍ରି ହୋଇଥିବା କମ୍ପାନୀ ଦାବି କରିଛି। ପୋକୋ M2ର ପ୍ରାରମ୍ଭିକ ମୂଲ୍ୟ 10,999 ଏବଂ ଏହି ସ୍ମାର୍ଟଫୋନ୍ରେ 5,000 mAh ବ୍ୟାଟେରୀ ଯୋଗାଇ ଦିଆଯାଇଛି। କିଛି ଦିନ ତଳେ କମ୍ପାନୀ ଏହାକୁ ଭାରତରେ ଲଞ୍ଚ କରିଥିଲା ଏବଂ ଏହି ସ୍ମାର୍ଟଫୋନ୍ରେ 6.53 ଇଞ୍ଚ Full HD+ ଡିସପ୍ଲେ ଅଛି। ଏହି ସ୍ମାର୍ଟଫୋନ୍ରେ ମିଡ଼ିଆଟେକ୍ ହେଲିଓ G80 ପ୍ରୋସେସର୍ ଦିଆଯାଇଛି। ପୋକୋ M2ରେ 4 କ୍ୟାମେରା ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି। ନମସ୍କାର।